नमस्कार, जय जगन्नाथ। श्रीक्षेत्र गोसाणी मानक भसाणी यात्रा को स्वागत करुच्ची मु प्रियदर्शन। अर्गस न्यूज़ रो जो स्वतंत्र कार्यक्रम आज रही श्रीक्षेत्र गोसाणी मानक भसाणी यात्रा आपण सीधा सड़क भाव में चित्र देखुं। ये हूँ सिंहद्वार कैमेरा पर्सन गणेश को अनुरोध करी देखेवा जो मेढ़गुड़िक रही सात साही बयालीस कंदीरु जो मेढ़गुड़िक आसी पखापाखी षाठी हम मेढ़ रही तीस हम गोसाणी मूर्ति एठारे आसिकी उपस्थित रही। तन्मधे जो परंपरा श्रीक्षेत्र जो अनन्य गोसाणी परंपरा और जो गोसाणी मानक मृण्मयी मूर्ति तांकर जो कारुकार्य आपने सीधा सड़क भाव में देखिपे दीर्घ दिन धरिकी आम विभिन्न मंडप्रे विभिन्न गोसाणी पीठ से जाकि चित्र आपण को देखा केमती विधि रही केमती परंपरा रही एटी जो विधि एवं मुताबक जो रही था देवी सभा नामक स्थान एकाठी हूँ एवं पर मंगला घाट को जाकि गोटे अस्थायी पोखरी रे विसर्जन हूँ एवं गत काली एकादशी तिथि रही विधि परंपरा अनुजाई काली महादीप दर्शन परे ए नीति रहिबा कथा बा गोसाणी यात्रा हवा कथा किंतु आज ए गोसाणी यात्रा करा जाउची काहे ना काली वर्षा बाधक साजिला। सीधा सड़क जीवा जो मैंने रही आलोचना करवा जेहेतु दीर्घ दुई वर्ष पर गोटे भिड़ जमी समस्त मनरे उत्साह सहित एटी लोक मैंने आसी रुंड हो गोसाणी जत्रार पूरा माहौल एटी रही। आज्ञा कौट आसी जो गोसाणी बहुत दीर्घ दुई वर्ष पर आप देखुं ये गोटे माहौल सृष्टि भक्त एवं भगवान एकाठी होते आपड़ पूरीर अनन्य गोसाणी जत्रा को उपभोग कर तो से लगे आम भुवनेश्वर आसू देखा भुवनेश्वर में वर्षा हो भसाणीटा देखिपारूनी तो न्यूज़ रे देखल आसूचे गोसाणी यात्रा हम बोली तेणु से लगे आम पलैस बहुत भगवान जगन्नाथ बढ़िया दर्शन है तो देख बहुत खुशी लगे जरा पूरी रही जो जरा या भितर कौन फरक देख एटा होची भगवान जगन्नाथ क्षेत्र एटा एटी जो भक्ति भक्तिर जो सागर जो समुद्र तार जो भुवनेश्वर और कटक मूर्ति आठ जो आप मूर्तिर जो देखिए शिल्पी जो मैंने देखते उत्कलीय संस्कृति रही परंपरा बहुत सुंदर परंपरार जो आम रही पूरी संस्कृति आपण ये मूर्तिर कारीगरी भितर देखिपारे से जो आर्टिस्टिक मानने क्रिएटिविटी ता सहित भी जगन्नाथ जो रही श्रीक्षेत्र आहरी से माँ जो शक्ति जो विदाय कालीन यहाँ भसाणी आहरी लोक मान भितर भक्तिर जागरण करुचे तेज स्थानीय जो युवक रही जहाँ को ये पूरी भाषा भेंडिया बोली कह जाए पूरी भेंडिया मैंने कहते तो सहित आलोचना करवा भाई केते उत्साहित एक्साइटेड बहुत एक्साइटेड दु वर्ष पर बहुत एक्साइटेड आम अच्छे आउ जगन्नाथ दया माँ दया कम सुरखुरी चल रही बहुत सब भल लगे दुई वर्ष आपण मैंने एकाठी पार न ये जो मजा ये जो उत्सव जो माहौल ये फिका पड़ जाता हाँ पूरा मैंने यहाँ तो दु वर्ष पूरा कोरोना कटका मानि आम दुर्गा पूजा कर बहुत खुशी लगुच देखुं तो आपच भाई केमती रही ये जो मेलनर जो जरा ये जो केमती उपभोग रही भाई पूरीर गोसाणी यात्रा पूरा निरा कौटी कौन हो आम कही पारू कि आम पूरीर पूरा ये तीन दिन जाक पूरा निरा गोटे अलग प्रकार मेलन यहाँ एत लोक आसत लोक भी नथिले दु वर्ष होगा कोरोना कोविड सकाशे नथिले एत लोक आम पूरी की बहुत खुशी लगुच गोटे वर्षा है जो फिका पड़गला माहौल कह आज पुणी हम बोली आशा थी हाँ थी ये हम आम जानते हम जिते आज आज जी अच्छे कल आहरी अधिक होता आम मन कर सब महादीप उठवर गोटे पति महादीप देखिपार न देखिपार एकाशी कि महादीपटा देखा भल लगे कह जाए कालिया दुआरे लागिछि नाटो नीति पुण्य नीति हाट आज कालिया दुआर सेमती गोटे लाट लगी सेमती गोटे हाट बसी भड़ी की भड़ी गोसाणी मूर्ति सहित श्रीक्षेत्र जो श्री वृद्धि करिवार जो माने सहायक नागा मूर्ति कहतु चंपाती संपाती मूर्ति कहतु हनुमान मूर्ति कहतु भड़ी की भड़ी जो बुढ़ा बुढ़ी कहतु ये जो जो परंपरा रही
ଯାହାକୁ ଶ୍ରୀକ୍ଷେତ୍ରର ପରମ୍ପରାକୁ ବୃଦ୍ଧି କରିଥାଏ ବା ସ୍ତ୍ରୀକୁ ବୃଦ୍ଧି କରିଥାଏ ସେ ସମସ୍ତ ରୀତି ଏଠି ରହିଛି। ଅନ୍ୟ ଯେଉଁ ଭକ୍ତମାନେ ଅଛନ୍ତି ଶ୍ରଦ୍ଧାଳିମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଆଜ୍ଞା କ'ଣ ମାହୋଲ ରହିଛି ଏବଂ କେମିତି ଭାବରେ ଏ ଉତ୍ସବରେ ଆପଣ ନିଜକୁ ସାମିଲ କରିଛନ୍ତି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାହୋଲ ପୁରା ଆନନ୍ଦ ଅଛି, ଆନନ୍ଦ ଉତ୍ସାହରେ ଭକ୍ତମାନେ ସମସ୍ତେ ମାଆଙ୍କର ବିଦାୟ ଦେଉଛନ୍ତି। ସମସ୍ତେ ମନେ ଯେଉଁ କୋଭିଡ଼ ସକାଶେ ବନ୍ଦ ଥିଲା ଦୁଇ ବର୍ଷ ହେଲା ସମସ୍ତେ ବହୁତ ଆନନ୍ଦ ଆଗ୍ରହ ଏବଂ ମନରେ କେମିତି ଜଲ୍ଦି ମାଆ ଆସିବେ ସେ କଥା ମାଆଙ୍କ ମନରେ ଫିର ଚିନ୍ତା। କେମିତି ଭାବରେ ଯେଉଁ କାଲି ପରମ୍ପରା ଭାବରେ ହେବାର ଥିଲା ଏବଂ ଆଜି ରହିଲା ନିଶ୍ଚିତ ଭାବରେ ଗୋଟେ ଭିତରେ ଭାବପ୍ରବଣତା ଥିବ, କେତେ ଜଲ୍ଦି ହେଇପାରିବ? ଆଉ ସମସ୍ତଙ୍କ ମନେ ଟିକେ ଦୁଃଖ ରହିଗଲା, କାଲି ଏକାଦଶୀ ଦେବୀ ସଭା ହେଇଥାନ୍ତା, ଦେବସଭା ହେଇଥାନ୍ତା, ସମସ୍ତେ ଯାଇଥାନ୍ତେ, କିନ୍ତୁ କ'ଣ ପ୍ରାକୃତିକ ଦୁର୍ବିପାକ ହେଲା, ବର୍ଷା ହେଲା, ତେଣୁ ମାଆ ଆଜି ବିଦାୟ ନେଉଛନ୍ତି। ନାଗା ଯେଉଁ ସଂସ୍କୃତି ରହିଛି ପୁରୀରେ, ନାଗା ପୂଜା ଏଠି ହୁଏ, ବୀରତ୍ୱର ପ୍ରତୀକ ବୋଲି କୁହାଯାଏ, ନାଗା ମୂର୍ତ୍ତିକି ଦେଖିଲେ କେତେ ଆପଣ ଉଜ୍ଜାର ଯେଉଁ କୁହନ୍ତି ଆସିବା କଥା ଭିତରେ କେମିତି? ଆମର ଏଠି ଜାଗା ଆଖେଡ଼ା ସବୁ ଅଛି, ସେଠି ନାଗା ପରମ୍ପରା ଅଛି, କିନ୍ତୁ ନାଗା ମୂର୍ତ୍ତି ବସିଲେ ବି ସେ ବନଦୁର୍ଗା ମନ୍ତ୍ରରେ ପୂଜା ହୁଅନ୍ତି, ବନଦୁର୍ଗା ମନ୍ତ୍ରରେ ପୂଜା ହୁଅନ୍ତି। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ରହିଥିଲା ଯେ ଏଠି ବନ ଦୁର୍ଗା ମନ୍ତ୍ରରେ ସମସ୍ତ ମୂର୍ତ୍ତି ଗୁଡ଼ିକୁ ପୂଜା କରାଯାଏ, ଏମିତିକି ଯେଉଁ କଥା କୁହାଯାଉଛି ଯେ ନାଗା କୁହନ୍ତୁ, ସମ୍ପାଦି କୁହନ୍ତୁ, ବୁଢ଼ାବୁଢ଼ୀ କୁହନ୍ତୁ, ଏଠି ଯେଉଁ ପରମ୍ପରା ସବୁ ରହିଛି ସେ ସମସ୍ତ ପ୍ରକାରର ଏଠି ପୂଜା ହୁଏ ଏବଂ ଅନେକ ଶ୍ରଦ୍ଧାଳୁ ଏଠି ଆଜି ରୁଣ୍ଡ ହୋଇଛନ୍ତି। ଯେହେତୁ ଦୁଇ ବର୍ଷ ପରେ ଭକ୍ତ ଏବଂ ଭଗବାନଙ୍କ ଭିତରେ ଗୋଟେ ମିଳନ ହୋଇଛି ଏବଂ ଏଠି ଶ୍ରୀମନ୍ଦିର ସେବାୟତ ଅଛନ୍ତି, ରଜତ ପ୍ରତିହାରୀ ଅଛନ୍ତି ଆମ ସହିତ, ସେ ମଧ୍ୟ ଏଠି ପୁରା ମଜା ନେଉଛନ୍ତି ତାଙ୍କ ପରିବାର ସହିତ। ଆଜ୍ଞା ଆପଣ ତ ସବୁବେଳେ ଶ୍ରୀମନ୍ଦିର ଆସୁଥିବେ କିନ୍ତୁ ଇଏ ଗୋଟେ ନୂଆ ବା ଇଏ ଗୋଟେ ଭିନ୍ନ ପରମ୍ପରା ଦେଖନ୍ତୁ, ଇଏ ଜଗନ୍ନାଥଙ୍କ ସହିତ ଏଇ ଯେଉଁ ପ୍ରକାର ରୀତିନୀତି ଇଏ ଗୋଟେ ଅଭିନ୍ନ ଅଙ୍ଗ ଜଗନ୍ନାଥର ସେବା ସହିତ, ତେଣୁ ଆମେ ଆଜି ମାଆଙ୍କୁ ଆଜି ବିଦାୟ ଦେଉଛୁ। ଆମେ ନିଶ୍ଚିତ ଭାବେ ଭାବୁଛୁ, ଭାବିବୁ ଏ ବର୍ଷ ନିଶ୍ଚିତ ଭାବରେ ଆମର ମାଆ ମଙ୍ଗଳମୟ ମାଆ ଏ ବର୍ଷ ଦୁଇ ବର୍ଷ କରୋନା ପରେ ଆମକୁ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ସମସ୍ତେ ଆନନ୍ଦ ଉତ୍ସାହିତ ଅଛନ୍ତି, ଉଲ୍ଲସିତ ଅଛନ୍ତି, ଆଗାମୀ ବର୍ଷ ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳମୟ ହେବ, ଏହା ହିଁ ମୋର ଆଶା। ଜୟ ଜଗନ୍ନାଥ। ତମେ କ'ଣ ଏଠି ଏନ୍ଜୟ କଲ? ଦେଖିଲ କେମିତି ଭିତରୁ କେମିତି ଫିଲ୍ ହେଲା, କେମିତି ଖୁସି ଲାଗିଲା? ଖୁସି ଲାଗିଲା। ପୁଣି ଆର ବର୍ଷକୁ ଆସିବ? ଯାହା ବି ହଉ, ସେ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସମସ୍ତଙ୍କ ଭିତରେ ନିହାତି ଭାବରେ ଗୋଟେ ଉତ୍ସାହ ରହିଛି, ସମସ୍ତଙ୍କ ଭିତରେ ଗୋଟେ ଆକାଂକ୍ଷା ଥିଲା ଯେ ଇଏ ଯେଉଁ ଗୋଷାଣୀ ଉତ୍ସବ କାଲି ଯାହା ସ୍ଥଗିତ ରହିଥିଲା ଏବଂ ଆଜି ତାହା ହଉ, ଯଦିଓ ବିଧିରେ ସାମାନ୍ୟ ବିଳମ୍ବ ଘଟିଛି, ଇଏ ଯେଉଁ ବର୍ତ୍ତମାନର ଯେଉଁ ଯାତ୍ରା ରହିଛି ଏଥିରେ ଅସଂଖ୍ୟ ଶ୍ରଦ୍ଧାଳୁଙ୍କର ଯେଉଁ ଭିଡ଼ ରହିଛି ଏବଂ ସେ ଭିଡ଼ ଭିତରେ ସମସ୍ତଙ୍କ ପାଇଁ ଇଏ କେବଳ ଯେ ଖୁସିର କଥା ତାହା ନୁହେଁ, ଯେଉଁ ଦୀର୍ଘ ଦିନର ଯେଉଁ ଉପାସନା କରିଛନ୍ତି, ଦୀର୍ଘ ଦିନ ଧରିକି ଯେଉଁ ଶକ୍ତିମାନଙ୍କୁ ଉପାସନା କରୁଥିଲେ, ଇଏ ଯେହେତୁ ଆଜି ଶେଷ ଦିନ, ଇଏ ସମସ୍ତେ ମେଳାଣି ନେବେ ଏବଂ ବିଳମ୍ବରେ ହଉ ପଛ ମେଳାଣି ହେଉଛି ଏବଂ ଯେଉଁମାନେ ଏଠି ରହିଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଛେ। ସମ୍ୟକ ଭାବରେ ଟିକେ ଜାଣିବାକୁ ଚାହିଁବୁ ଆଜ୍ଞା, ଆପଣଙ୍କର କେମିତି ଭାବରେ ଏଠି କଟୁଛି? ବହୁତ ଭଲ ଲାଗୁଛି ଆଜ୍ଞା, ଚଳଚଞ୍ଚଳେଇ ଠାକୁରାଣୀକି ଦେବାଦେବୀକି ଦେଖିକିରି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଏଇ ଜଗନ୍ନାଥଙ୍କ ଇଏ। ଆଜ୍ଞା ଦେଖନ୍ତୁ, ଏଇ ମାଆଙ୍କର ସମସ୍ତଙ୍କର ଇଏ ମାଆଙ୍କର ଦେଖନ୍ତୁ ଆଜ୍ଞା, ମାଆଙ୍କୁ ଦେଖନ୍ତୁ, ଚଳଚଞ୍ଚଳ ଏତେ ଜୋର ଅଛନ୍ତି ଯେ ତାଙ୍କର ପେଣ୍ଡି ଫୁଲ ହଲୁଛି, ସେ ଏତେ ଶୀଘ୍ର ବହୁତ ଭଲ ଲାଗୁଛନ୍ତି, ଦେଖନ୍ତୁ ଆଜ୍ଞା ତାଙ୍କ ପେଣ୍ଡି ଫୁଲ ହଲୁଛି। ଆମ ସହଯୋଗୀ ରହିଛନ୍ତି ଆଲୋକ ଆଶୁତୋଷ, ମୁଁ ତାଙ୍କୁ ଦେବି ଯେ ସିଏ ପରବର୍ତ୍ତୀ ଯେଉଁ ରହିଛି ଧାରଣା ବା ଯେଉଁ ପରବର୍ତ୍ତୀ କଥା ଯେଉଁ ରହିଛି, ଗୋଷାଣୀଙ୍କର ଯେଉଁ ବିଧି ରହିଛି, ପରମ୍ପରା ରହିଛି ଏବଂ ଏଠି ଯେଉଁ ମାହୋଲ ରହିଛି ତା ବିଷୟରେ ଆଲୋଚନା କରିବେ ଏବଂ ଆପଣଙ୍କ ପାଖରେ ସବିଶେଷ ତଥ୍ୟ ପହଞ୍ଚାଇବେ।
ନିହାତି ଭାବରେ ପ୍ରିୟଦର୍ଶନ, ନିହାତି ଭାବରେ ଆମ ଦର୍ଶକ ମଧ୍ୟ ଦେଖୁଥିଲେ, ଇଏ ହେଉଛି ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ଯାହାକି ଭାରତବର୍ଷର କେଉଁଠାରେ ବି ଦେଖିବାକୁ ମିଳେ ନାହିଁ। ଗୋଷାଣୀମାନଙ୍କର ଭସାଣୀ ଉତ୍ସବ ନିଶ୍ଚିତ ଦୀର୍ଘ 2 ବର୍ଷ ପରେ କରୋନା କଟକଣା ହଟିବା ପରେ ଯେଉଁ ମାହୋଲ ହୋଇଛି, ଚଳଚଞ୍ଚଳ ମାହୋଲ, ଏବଂ ପୁରାପୁରି ଦୃଶ୍ୟ ଟିକେ ଆମ ଦର୍ଶକମାନଙ୍କୁ ଦେଖାଇବାକୁ କହିବି। ଆପଣ ଦେଖିପାରୁଥିବେ ସିଂହଦ୍ୱାର ସମ୍ମୁଖରେ କେତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବୀରତ୍ୱର ପ୍ରତୀକ ନାଗା ଅଛନ୍ତି, ଜହ୍ନିଖାଇ ମା ଅଛନ୍ତି, ବାରବାଟୀ ଅଛନ୍ତି, ମା ଗେଲବାଇ ଅଛନ୍ତି, ପଣାପ୍ରିୟା ଅଛନ୍ତି, ତମାମ 30ରୁ ଉର୍ଦ୍ଧ ଗୋଷାଣୀ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଆଜି ଏକାଠି ହୋଇଛନ୍ତି ସିଂହଦ୍ୱାର ଏବଂ ଯେଉଁ ବିଧିବିଧାନ ରହିଛି, ଏକାଦଶୀରେ ମହାଦୀପ ଉଠିଲେ ବିସର୍ଜନ କରାଯାଇଥାଏ, କିନ୍ତୁ ଗତକାଲି ସେ ବିଧିବିଧାନ ସିଧାସଳଖ ଖଣ୍ଡନ ହୋଇଥିଲା। ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ ବିଧିବିଧାନ ଖଣ୍ଡନ ହୋଇଛି, ଏବଂ ଗତକାଲି ଯେହେତୁ ଲଗାତାର ବର୍ଷା ରହୁଥିଲା ସେଥିପାଇଁ ପୂଜା କମିଟି ଏବଂ ଜିଲ୍ଲା ପ୍ରଶାସନ ସହ ଯେଉଁ ବ୍ୟାପକ ଆଲୋଚନା, ସେ ଆଲୋଚନାରୁ ନିଷ୍କର୍ଷ ବାହାରିଲା ଆଜି ହିଁ ମାଆଙ୍କୁ ବିସର୍ଜନ କରାଯିବ, ଆଜି ହିଁ ମାଆଙ୍କୁ ମେଲାଣି ଦିଆଯିବ। ଇଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ଆପଣ ଯେଉଁଆଡ଼େ ବି ଅନେଇବେ କେବଳ ଲୋକ ଭକ୍ତ ଆଉ ଶ୍ରଦ୍ଧାଳୁ। ଗୋଟିଏ ପଟେ ଶ୍ରୀମନ୍ଦିର ଯାଉଛନ୍ତି, ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଅନ୍ୟପଟେ ମା' ମୃଣ୍ମୟ ମୂର୍ତ୍ତିଙ୍କୁ ଦେଖି ବା ଗୋଷାଣୀମାନଙ୍କୁ ଦେଖି ସାନ୍ନିଧ୍ୟ ନେଉଛନ୍ତି। ଇଏ ହେଉଛି ପୁରାପୁରି ଦୃଶ୍ୟ, ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଶ୍ରୀମନ୍ଦିର ପାଖର ସିଂହଦ୍ୱାର ପାଖର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କେତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ସବୁ ଭିଡ଼ ହୋଇଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି। ନିଶ୍ଚିତ ଇଏ ଗୋଟିଏ ଅନନ୍ୟ ପରମ୍ପରା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀକ୍ଷେତ୍ରର ଏହି ଶ୍ରୀକ୍ଷେତ୍ରର ଏହି ପରମ୍ପରା କେଉଁଠାରେ ମଧ୍ୟ ଦେଖିବାକୁ ମିଳେ ନାହିଁ। ଆପଣ ଦେଖୁଛନ୍ତି ଆବାଳ ବୃଦ୍ଧ ବନିତା, ବିଶେଷ କରି ଯୁବପିଢ଼ିଙ୍କ ମନରେ ବେଶ ଉତ୍ସାହ ବୃଦ୍ଧି ପାଇଛି, କାରଣ ପୁରୀର ଯଦି କଥା କହିବା, ଯେଉଁ ସାହି ଜାଗା ଆଖେଡ଼ା, ଯେଉଁ ସାଙ୍ଗ ଭାଙ୍ଗ ସଙ୍ଗୀତ ଆଉ ପଙ୍ଗତର ଯେଉଁ ଆଡ୍ଡାସ୍ଥଳୀ ରହିଛି ଜାଗା ଘର, ସେ ଜାଗା ଘରୁ ପାଖାପାଖି ପିଲାମାନେ ଆସିଛନ୍ତି, ସେମାନେ ମଧ୍ୟ ଏଠାରେ ନିଜକୁ ମସଗୁଲ କରିଛନ୍ତି, ପୁରାପୁରି ଖଚାଖଚ ଭିଡ଼ ଜମିଛି। ଆପଣ ଦେଖୁଛନ୍ତି କିଏ ମୋବାଇଲରେ ସେଲ୍ଫି ଉଠାଉଛି, ତ ଆଉ କିଏ ମା' ମାଉସୀମାନେ ମୃଣ୍ମୟ ମୂର୍ତ୍ତିଙ୍କୁ ଦେଖି ଦର୍ଶନ କରି ସାନ୍ନିଧ୍ୟ ନେଉଛନ୍ତି। ଇଏ ହେଉଛି ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଇଏ ହେଉଛି ଶ୍ରୀକ୍ଷେତ୍ରର ତାଜା ଦୃଶ୍ୟ। ପାଖାପାଖି ଆମେ ଯାହା ଆକଳନ କରିଥିଲୁ, 10,000-15,000 ଭକ୍ତ ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ଭିଡ଼ ଜମିଛି, ଏବଂ ପ୍ରିୟଦର୍ଶନ ମଧ୍ୟ ଆମ ସହଯୋଗୀ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ବେଶ ଉତ୍ସାହ ରହିଛି ମାଆଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି। ଆଉ କିଛି ସମୟ ପରେ ମାଆଙ୍କୁ ବିଦାୟ ଦିଆଯିବ, ମାଆଙ୍କୁ ମେଲାଣି ଦିଆଯିବ, ଯେଉଁ ମଙ୍ଗଳା ହାଟରେ ଅସ୍ଥାୟୀ ଶିବିର କରାଯାଇଛି ବା କୃତ୍ରିମ ପୋଖରୀ କରାଯାଇଛି, ଅତି ଶୃଙ୍ଖଳିତ ଭାବରେ ପୋଖରୀରେ ସମସ୍ତଙ୍କୁ ନିଆଯାଇକି, ସମସ୍ତ ମାଆମାନଙ୍କୁ ନିଆଯାଇକି ମେଲାଣି ଦିଆଯିବ, ବିସର୍ଜନ କରାଯିବ, ସେଥିପାଇଁ ତମାମ ପ୍ରସ୍ତୁତି ବ୍ୟବସ୍ଥା ମଧ୍ୟ ଶେଷ ହୋଇଛି। ଯଦି ପାଖାପାଖି ସୁରକ୍ଷା ବ୍ୟବସ୍ଥା କଥା କହିବା, ପାଖାପାଖି 6 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଇଏ ଭକ୍ତମାନଙ୍କର ଦେଖୁଛନ୍ତି ଯେତେ ଲମ୍ବା ଲାଇନ, ଯେତେ ରାତି ବଢ଼ି ଚାଲିଛି, ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ସେତେ ବଢ଼ି ଚାଲିଛି, କାରଣ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଶ୍ରୀକ୍ଷେତ୍ରର ଏଇ ଯେଉଁ ଅନନ୍ୟ ପରମ୍ପରା ରହିଛି, ଇଏ ବୋଧ ହୁଏ ଆଉ କେଉଁଠି ଦେଖିବାକୁ ମିଳେ ନାହିଁ। ଇଏ କାହିଁ କେଉଁ ଅନାଦି କାଳରୁ ଏ ପରମ୍ପରା ରହିଛି। ମାଆଙ୍କର ଯଦି ଆପଣ ସାଜସଜା ଟିକେ ଦେଖିବାକୁ ମୁଁ କହିବି, ପ୍ରଭୁ ଚୈତନ୍ୟ ମଧ୍ୟ ଏଠି ବିରାଜମାନ କରିଛନ୍ତି, ବୁଢ଼ାବୁଢ଼ୀ ବିରାଜମାନ କରିଛନ୍ତି, ସମସ୍ତେ ବିରାଜମାନ କରିଛନ୍ତି, କିନ୍ତୁ ତା ମଧ୍ୟରୁ ସବୁଠୁ ଦୁଃଖର କଥା ଥିଲା ଗତକାଲି ଯେଉଁଭଳି ଭାବରେ ମହାଦୀପ ଉଠିବା ପରେ ମାଆମାନଙ୍କୁ ମେଲାଣି ଦିଆଯାଇଥାନ୍ତା, କିନ୍ତୁ ଗତକାଲି ଯେହେତୁ ଲଗାତାର ବର୍ଷା ହେଉଥିଲା ସେଥିପାଇଁ ମାଆମାନଙ୍କୁ ମେଲାଣି ଦିଆଗଲା ନାହିଁ, ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଗଲା। ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ, ଅର୍ଥାତ୍ ପାଖାପାଖି 10ଟାରୁ 11ଟା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ମୃଣ୍ମୟ ମୂର୍ତ୍ତି ବା ଗୋଷାଣୀମାନଙ୍କୁ ଦେଖିବାର ସୁଯୋଗ ପାଇବେ। ଇଏ ହେଉଛି ଦେବୀ ସଭା, ଯାହାକି ଶ୍ରୀକ୍ଷେତ୍ରର ଗୋଟେ ପାରମ୍ପରିକ ଭାଷା, ଇଏ ଦେବୀ ସଭା ନାମରେ ବେଶ ପରିଚିତ। ଆପଣ ଦେଖିପାରୁଛନ୍ତି ସିଂହଦ୍ୱାର ସମ୍ମୁଖରେ ସମସ୍ତ ମାଆଙ୍କର ମୃଣ୍ମୟ ମୂର୍ତ୍ତି ଯେଉଁ ରହିଛନ୍ତି, ସମସ୍ତେ ମଧ୍ୟ ଶୋଭା ପାଇଛନ୍ତି, ଏବଂ ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଆମେ କିଛି ଆଲୋଚନା କରିବା ଚେଷ୍ଟା କରିବା, ଇଏ ଯେଉଁ ନିଆରା ପରମ୍ପରା ଦେଖୁଛନ୍ତି, ଇଏ କେବଳ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥାଏ। ତ ଆପଣ ପରିବାର ସହିତ ଆସୁଛନ୍ତି, ପିଲାମାନଙ୍କ ସହିତ ଆସୁଛନ୍ତି, କେତେ ଖୁସି ଲାଗୁଛି? ନିହାତି ପରିବାରରେ ଆସିବା ଗୋଟେ ମଉଜ, ଏଇଟା ଗୋଟେ ବର୍ଷକେ କୋଭିଡ଼ ଯୋଗୁଁ ତ 2-3 ବର୍ଷ ହେଲା ହେଇପାରିନଥିଲା, ଏ ବର୍ଷ ହେବାରୁ ବହୁତ ଖୁସି ଲାଗୁଛି। ଆମେ ବି ଏତେ ଗହଳି ବି କଣ୍ଟ୍ରୋଲରେ ବି ଅଛି, ଆସିକି ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଆମେ ଛୋଟ ପିଲାଙ୍କ ପ୍ରତିକ୍ରିୟା କ'ଣ ସବୁ ଦେଖିଲ? ନିଶ୍ଚିତ ନିଶ୍ଚିତ ଇଏ ଛୋଟ ପିଲାଙ୍କ ପ୍ରତିକ୍ରିୟା ନିହାତି ଭାବରେ କେଉଁଠି ନା କେଉଁଠି କ୍ୟାମେରା ସମ୍ମୁଖରେ ବହୁତ ହୁଏ, କିଛି କହିବାକୁ ତାକୁ ଲାଜ ଲାଗୁଥିବ, କିନ୍ତୁ ନିଶ୍ଚିତ ଭାବରେ ଇଏ ଯେଉଁ ଶ୍ରୀକ୍ଷେତ୍ରର ଗୋଷାଣୀମାନଙ୍କର ଭସାଣୀ ଯାତ୍ରା, ନିଶ୍ଚିତ ଇଏ ଅନନ୍ୟ, ଇଏ କାହିଁ କେଉଁ ଅନାଦି କାଳରୁ ରହିଆସିଛି। ତେବେ ଆମର ଅର୍ଗସ ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନେ ମଧ୍ୟ ଦେଖିଲେ ପୁରୀ ସିଂହଦ୍ୱାରଠାରେ କିଭଳି ଭାବରେ 30ରୁ ଉର୍ଦ୍ଧ ଗୋଷାଣୀ ମୂର୍ତ୍ତି ଏବଂ ବୀରତ୍ୱର ପ୍ରତୀକ ନାଗା, ସେମାନଙ୍କୁ ଆଜି ମେଲାଣି ଦିଆଯିବ। ମୋଟାମୋଟି ଭକ୍ତିମୟ ପରିବେଶ ଥିଲା, ଭାବମୟ ପରିବେଶ ଥିଲା, ଜଗନ୍ନାଥମୟ ପରିବେଶ ମଧ୍ୟ ଥିଲା। ନିଶ୍ଚିତ ଭାବରେ ଆମେ କହିପାରିବା ଇଏ କେଉଁଠି ନା କେଉଁଠି ଶ୍ରୀକ୍ଷେତ୍ରର ଯେଉଁ ପୌରାଣିକ କିମ୍ବଦନ୍ତୀ, ସେ ପୌରାଣିକ କିମ୍ବଦନ୍ତୀକୁ ଆଜି ପୁନର୍ବାର ଉଜ୍ଜୀବିତ କରିଛି, ପ୍ରତ୍ୟେକ ବର୍ଷ ଉଜ୍ଜୀବିତ ହୋଇଥାଏ, କିନ୍ତୁ କରୋନା କଟକଣା ଯେଉଁଭଳି ଭାବରେ 2 ବର୍ଷ ଲଗାତାର ଲାଗି ରହିଥିଲା, ସେଥିପାଇଁ ଶ୍ରୀକ୍ଷେତ୍ରର ଗୋଷାଣୀମାନଙ୍କୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବାର ଏତେଟା ସୁଯୋଗ ଦିଆଯାଉନଥିଲା, କିନ୍ତୁ ଆଜି ସେ କଟକଣା ନାହିଁ, ଆଜି ଭକ୍ତ ଭଗବାନଙ୍କ ମଧ୍ୟରେ ମହାମିଳନ ଚାଲିଛି। ଗୋଟେପଟେ ଶ୍ରୀମନ୍ଦିର ଯାଇ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି,
ଅନ୍ୟପଟେ ଗୋଷାଣୀ ମାନଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଦେଉଛନ୍ତି। ତେବେ ଆଜିର ଆମେ ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖିବା। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ଗଣେଶ ଦାସଙ୍କ ସହିତ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ୍ଥ।